जय श्री हरि, जय श्री राधेश्याम, जय जगन्नाथ। कार्तिक मास भगवान विष्णुଙ୍କ प्रियतम मास। ଏହି ପବିତ୍ର ସମୟରେ କରାଯାଇଥିବା ଏକ ଛୋଟ ଉପକାର ମଧ୍ୟ ଶତଗୁଣ ଫଳ ଦେଇଥାଏ। ଶାସ୍ତ୍ର କହିଛି, ଯଦି ମଣିଷ କାର୍ତ୍ତିକ ମାସରେ ଏହି ତିନିଟି ଜିନିଷ ଦାନ କରେ, ସେ ଜୀବନରେ କେବେ ଗରିବ ହୋଇପାରେ ନାହିଁ। ପ୍ରଥମ, ଅନ୍ନଦାନ। ଅନ୍ନ ହେଉଛି ଜୀବନର ଆଧାର। ଯେ ଭକ୍ତି ଭାବରେ ଭିକ୍ଷୁ, ବ୍ରାହ୍ମଣ କିମ୍ବା ଦରିଦ୍ରଙ୍କୁ ଭୋଜନ ଦେଇଥାଏ, ସେ ଜନ୍ମ ଜନ୍ମାନ୍ତର ଦରିଦ୍ରତା ଓ ଦୁଃଖରୁ ମୁକ୍ତି ପାଏ। ଅନ୍ନଦାତା ସୁଖୀ ଭବ, ଏହା କେବଳ ଶବ୍ଦ ନୁହେଁ, ଏହା ଶାସ୍ତ୍ରର ଆଶୀର୍ବାଦ। ଦ୍ୱିତୀୟ, ଦୀପଦାନ। ଭଗବାନଙ୍କ ସମ୍ମୁଖରେ ଯେଉଁ ଭକ୍ତ ଦୀପ ଜଳାଏ, ତାଙ୍କ ଜୀବନର ଅନ୍ଧକାର ଦୂର ହୋଇଯାଏ। ଦୀପ ହେଉଛି ଜ୍ଞାନ, ଆଲୋକ ଓ ସମୃଦ୍ଧିର ପ୍ରତୀକ। ଶାସ୍ତ୍ର କହେ, ଦୀପଦାନେନ ଦୁର୍ଗତିଃ ନାଶଯେତ। ଯେ ଦୀପ ଦାନ କରେ, ତାଙ୍କ ଜୀବନର ସମସ୍ତ ଦୁର୍ଗତି ନିଃଶେଷ ହୋଇଯାଏ। ତୃତୀୟ, ବସ୍ତ୍ରଦାନ। ଶୀତ ଦିନରେ ଯେଉଁ ଭକ୍ତ ନିର୍ଧନ ଓ ଦୁଃଖୀଙ୍କୁ ବସ୍ତ୍ର ଦାନ କରେ, ସେ କେବେ ଶାରୀରିକ ଯନ୍ତ୍ରଣା ଓ ଧନହାନିରେ ପଡ଼େ ନାହିଁ। ଶାସ୍ତ୍ର କହେ, ସର୍ବଦାନମୟୀ ଶ୍ରେଷ୍ଠା, ବସ୍ତ୍ରଦାନ ପୁଣ୍ୟଦା। ତେଣୁ ଏହି କାର୍ତ୍ତିକ ମାସରେ ଯଦି ଆମେ ଅନ୍ନ, ଦୀପ ଓ ବସ୍ତ୍ର ଦାନ କରିବା, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଅପାର କୃପା ଆମ ଉପରେ ବର୍ଷିବ। ଧନ, ଧାନ୍ୟ ଓ ଶାନ୍ତି ସଦା ଆମ ଘରେ ବାସ କରିବ। ତେଣୁ ମନେ ରଖନ୍ତୁ, ଭକ୍ତି ସହିତ ଦାନ କରନ୍ତୁ, ଜୀବନରେ କେବେ ଦରିଦ୍ରତା ଆସିବ ନାହିଁ। ଜୟ ଶ୍ରୀ ହରି, ଜୟ ଶ୍ରୀ ରାଧେଶ୍ୟାମ, ରାଧେ ରାଧେ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ।